ମହାମାରୀ ସମୟରେ ମହାଲୁଟ ଆଉ ମହାସାରଥି ସାଜିଛି ଯୋଗାଣ ବିଭାଗ। ଖୁଲାମ ଖୁଲା ଚାଲିଛି ପିଡିଏସ୍ ର ହରିଲୁଟ। ଦେଖି ନ ଦେଖିଲା ଭଳି ରହୁଛନ୍ତି ସାଧାରଣ ବଣ୍ଟନ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ ଦୁର୍ନୀତିକୁ ନେଇ ମୁହଁ ଖୋଲିଲେ ବାଡ଼େଇବାକୁ ପଛାଉନାହାନ୍ତି ବିଜୁ ଯୁବବାହିନୀର ସଦସ୍ୟ। ଅଭିଯୋଗ ପରେ ଅଭିଯୋଗ, ପୂର୍ବରୁ ପଶ୍ଚିମ ଉତ୍ତରରୁ ଦକ୍ଷିଣ ସବୁଠି ଏବେ ଖୁଲାମ ଖୁଲା ଚାଲିଛି ଚାଉଳ ଡାଲି ଓ କିରୋସିନ ଡ୍ରଗ୍ ଫରି ଲୁଟ। ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟ୍ କରୁଛନ୍ତି ଡିଲର ଆଉ ମୁନାଫା ନେଇ ଚୁପ୍ ବସୁଛନ୍ତି ଯୋଗାଣ ବିଭାଗର ଅଧିକାରୀ। ଧାରଣା ପ୍ରତିବାଦ ଅଭିଯୋଗ ପତ୍ର ଦେଲେ ମଧ୍ୟ ଶୁଣୁନାହାନ୍ତି ସରକାର। ଦେଖନ୍ତୁ ଏହି ଦୃଶ୍ୟକୁ, ଏ ହେଉଛି କଟକ ଜିଲ୍ଲା ମହାଙ୍ଗା ଅଞ୍ଚଳର। ପାୱାରଫୁଲ ମିନିଷ୍ଟର ପ୍ରତାପ ଜେନାଙ୍କ ଅଞ୍ଚଳ ଆଉ ଏଠି କିରୋସିନର ହୋଇଛି ମହା ଘୋଟାଲା। ଆଉ ଏହି ଦୃଶ୍ୟକୁ ଦେଖନ୍ତୁ, ଏଠି ପିଡିଏସ୍ ସାମଗ୍ରୀ ହରିଲୁଟ ନେଇ ଲୋକେ କରୁଛନ୍ତି ପ୍ରତିବାଦ। ଶୁଣନ୍ତୁ କିପରି ଭାବେ ପିଡିଏସ୍ ସାମଗ୍ରୀ ହରିଲୁଟ ନେଇ ଲୋକେ ଅଭିଯୋଗ ଆଣିଛନ୍ତି। ଏବେ ଏକ୍ଜାକ୍ଟଲି ମାହାଙ୍ଗା ବିଭିନ୍ନ ବ୍ଲକରେ ଆମେ ଆମର ଯେଉଁ କର୍ମୀମାନେ ଅଛନ୍ତି ସେମା ଲୋକମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଆମେ ପଚାରି ବୁଝିଲୁ ଯେ ବିଭିନ୍ନ ବ୍ଲକରେ ଏପର୍ଯ୍ୟନ୍ତ ଡାଲି ଦିଆ କେବଳ ଚାଉଳ ଦିଆଯାଇଛି, ଡାଲି କୌଣସି ବ୍ଲକରେ ଦିଆଯାଇ ନାହିଁ ଏବଂ କାଁ ଭାଁ ଦିଆଯାଇଛି ଏବଂ କିରୋସିନି ମଧ୍ୟ ଦିଆଯାଇନି। ଯେଉଁଠି କାଁ ଭାଁ ଦିଆଯାଇଛି 5 ଲିଟର ମଧ୍ୟ ଦିଆଯାଇଛି ଏବଂ ତା'ର ଯେଉଁ ଚଢ଼ା ଦର ନିଆଯାଇଛି 25 ଟଙ୍କାରୁ 40 ଟଙ୍କା ପର୍ଯ୍ୟନ୍ତ ଚଢ଼ା ଦର ନିଆଯାଇଛି। ତେଣୁ ତାରି ପ୍ରତିବାଦରେ ଯେ କିରୋସିନ ଯଦି 6 ଲିଟର ଭୁବନେଶ୍ୱର ଦିଆଯାଉଛି ତାହେଲେ ଏପର୍ଯ୍ୟନ୍ତ ଏମାନେ କାହିଁକି ଏତେ ଦୂର ନେଉଛନ୍ତି ଏବଂ 5 ଲିଟର କାହିଁକି ଦେଉଛନ୍ତି? ଲକଡାଉନ ମହାବିପତ୍ତିରେ ଲୋକମାନଙ୍କ କାମଧନ୍ଦା ବନ୍ଦ ଯୋଗୁଁ ରାଜ୍ୟ ସରକାର କେନ୍ଦ୍ର ସରକାର ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥାର ସୁବିଧା କରିଥିଲେ, ଯେଉଁ ଚାଉଳ ଡାଲି ଏବଂ କିରୋସିନି ବଣ୍ଟନ କରିବା ପାଇଁ କହିଥିଲେ। ଆଜି ପର୍ଯ୍ୟନ୍ତ କୌଣସି ପଞ୍ଚାୟତରେ ମାହାଙ୍ଗା ବ୍ଲକର ଡାଲି ବଣ୍ଟନ ହୋଇନାହିଁ ଆଉ କେଉଁଠି କିରୋସିନ ଯଦି ବା ବଣ୍ଟନ ହୋଇଛି କିରୋସିନ ଧାର୍ଯ୍ୟ ମୂଲ୍ୟଠାରୁ ଚଢ଼ା ଦର ନେଇଛନ୍ତି। କିନ୍ତୁ ଏହି ବିଭାଗୀୟ ଅଧିକାରୀ ଏବଂ ଯେଉଁ ଯୋଗାଣ ନିରୀକ୍ଷକ ଅଛନ୍ତି, ଯେଉଁ ଡିଲରମାନଙ୍କୁ ଯାଇକି ଯାଞ୍ଚ କରିବା କଥା, ତାଙ୍କର ଯେଉଁ ଦର ତାଲିକା ରଖିବା କଥା ଦର ତାଲିକା ରଖୁନାହାନ୍ତି କି ଯୋଗାଣ ନିରୀକ୍ଷକ ସେମାନେ ଯାଞ୍ଚ କରୁନାହାନ୍ତି, ତାହେଲେ ଆମେ ଏଥିରୁ ଅନୁମାନ କରୁଛୁ ଯୋଗାଣ ନିରୀକ୍ଷକ ଏବଂ ଯୋଗାଣ ବିଭାଗ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ନେତା ସହିତ ମିଳିମିଶି ଗୋଟେ ମଧୁଚନ୍ଦ୍ରିକାଇକି କୋଟି କୋଟି ଟଙ୍କା ଲୁଟ୍ କରିବାକୁ ଚକ୍ରାନ୍ତ କରିଛନ୍ତି। ତେଣୁ ସେହି ଜିନିଷକୁ ଆମେ ଲୋକଲୋଚନକୁ ଆଣି ଏବଂ ବିଡିଓଙ୍କୁ ଆମେ ଆଜି ଦାବିପତ୍ର ଦେଉଛୁ, ଏହାର ତୁରନ୍ତ ତଦନ୍ତ କରାଯାଉ ଏବଂ ଲୋକମାନଙ୍କୁ ଯେଉଁ ଡାଲି ମିଳିନାହିଁ ଡାଲି ତୁରନ୍ତ ଯୋଗା ଦିଆଯାଉ ଓ ଚଢ଼ା ଦରରେ ଯେଉଁ କିରୋସିନ ନିଆଯାଇଛି ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ହିତାଧିକାରୀମାନଙ୍କୁ ଅବଶିଷ୍ଟ ପଇସା ଫେରାଯାଉ। କୋଟି କୋଟି ଟଙ୍କା ହେଉଛି ହରିଲୁ, ଲୋକଙ୍କୁ ମିଳୁନି ଡାଲି, ଧାର୍ଯ୍ୟ ନିର୍ଦ୍ଧାରିତ ପରିମାଣ ଠାରୁ କମ୍ ମୂଲ୍ୟରେ ମିଳୁଛି କିରୋସିନ, ତାହା ପୁଣି ଚଢ଼ା ଦରରେ। ସରକାରୀ ଦର 15 ଟଙ୍କା ଥିବାବେଳେ ଚୂନ ଲଗାଉଛନ୍ତି ଡିଲର, ଗୋଟିଏ ଲିଟରରେ ସିଧା ସିଧା 25 ଟଙ୍କାର ଚଢ଼ା ଦର। ଗରିବଙ୍କ ଟଙ୍କା ଖାଉଛି କିଏ? କାହା ପକେଟକୁ ଯାଉଛି ଟଙ୍କା ଜାଣିପାରୁନାହାନ୍ତି କି ସାଧାରଣ ବଣ୍ଟନ ବିଭାଗ ମନ୍ତ୍ରୀ? ନା ଚୁପ୍ ରହିବା ପାଇଁ ତାଙ୍କ ଉପରେ ରହିଛି କି ଅଦୃଶ୍ୟ ଚାପ, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ବିବାଦକୁ ଆସିଛନ୍ତି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲାର କଣାସ ବ୍ଲକର। ଆଉ କିରୋସିନି ଲୁଟ୍ ହୋଇଥିବା ପ୍ରତିବାଦରେ ରାସ୍ତାରେ କାର୍ ଧରି ପ୍ରତିବାଦ କରୁଛନ୍ତି ଲୋକେ। ଆଉ ଏ ଦୃଶ୍ୟ ହେଉଛି କେନ୍ଦୁଝର ଆନନ୍ଦପୁର, ଡିଲରଙ୍କ ଦ୍ୱାରା ଶୋଷଣର ଶିକାର ହୋଇଥିବା ଖାଉଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି। ଆମ 5 ଲିଟର ମିଳିଥିଲା 200 ଟଙ୍କା ଦେଇଛି, 40 ଟଙ୍କା ନାଖା ରେଟ୍ରେ ହେଇଗଲାଣି 10-15 ଦିନ ହେଲା। ଆଉ ସିଏ ତ ସମିତ ନେଉଛନ୍ତି, ଆମେ ଆଉ ଅଧିକା ନେଲେ ଜାଣିବୁ କ'ଣ? ସେ କହୁଛନ୍ତି ଆମ ରେଟ୍ ଇଏ, ଆଉ ଦାବି କେଉଁ ହିସାବରେ ଆମକୁ ଏତେ ଟଙ୍କା ସରକାର ଦେଉଛନ୍ତି 15 ଟଙ୍କାରେ, 40 ଟଙ୍କା ଡିଲରମାନେ ନେଉଛନ୍ତି, କାହିଁକି ନେଉଛନ୍ତି, କେଉଁ ହିସାବରେ ନେଉଛନ୍ତି, ସେ କଥା ଆମେ ତମ ପାଖରେ ଯାଉଛୁ ଆଉ କ'ଣ? ଆଉ ମୋ କତିରୁ କିରୋସିନି ରେଟ୍ 40 ଟଙ୍କା ନେଇଛନ୍ତି, ମୁଁ ଗରିବ ଲୋକଟେ, ଏତେ ପଇସା ଦେଇକି କେଉଁଠୁ କିରୋସିନି କିଣିବି? 40 ଟଙ୍କା ନେଇଛନ୍ତି। ତ ଏଇ ଯେଉଁ ପ୍ରତିକ୍ରିୟା ସେମାନେ ମନା କରୁଛନ୍ତି ପଇସା ଫେରେଇବେନି ବୋଲି, 14.76 ଟଙ୍କା ତେଲ ଲିଟର ମୋଦି ସରକାର ଦେଇଛି, ଏମାନେ ଆମ କତିରୁ ଶୋଷଣ କରିକି ପଇସା 40 ଟଙ୍କା ନେଖା ରେଟ୍ ନେଇଛନ୍ତି। ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ରାଜ୍ୟ ସାରା ପିଡିଏସ୍ ସାମଗ୍ରୀ ହରିଲୁ, ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ବାହାବା ମାରିଛନ୍ତି ଖୋଦ ସାଧାରଣ ବଣ୍ଟନ ବିଭାଗ ମନ୍ତ୍ରୀ। ରାଜ୍ୟ ସାରା ପିଡିଏସ୍ ସାମଗ୍ରୀର ହରିଲୁଟ ଚାଲିଥିବା ବେଳେ
गरीबंक टंका खाउचि किए आउ किए देवतार उत्तर ताहाकु नै उठिछि प्रश्न। ब्युरो रिपोर्ट द अर्गस.इन।